ଭିନ୍ନକ୍ଷମ ଶିବିରରେ ହଟହଟା ହେଲେ ଦିବ୍ୟାଙ୍ଗ। କଟକ ଜିଲ୍ଲା ସାଲେପୁର ବ୍ଲକ ଓ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଲେପୁର ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ହେଲେ କାର୍ଯ୍ୟକ୍ରମ ସ୍ଥଳରେ ବର୍ଷା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ସେମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭିନ୍ନକ୍ଷମ ଓ ସେମାନଙ୍କ ସମ୍ପର୍କୀୟମାନେ ବର୍ଷାରେ ତୁହାକୁ ତୁହା ଭିଜିଥିଲେ। ବର୍ଷା ସମୟରେ ଆଶ୍ରୟ ନେବା ପାଇଁ ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା ନଥିଲା। ସେଭଳି ଖାଇବା ସ୍ଥାନରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ବର୍ଷାରେ କିପରି ଏହି ଶିବିର ଆୟୋଜନ କରାଯାଇଥିଲା, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ହ୍ୟାଣ୍ଡିକ୍ୟାପ୍ଟ, ଗୋଡ଼ ଛୋଟା ଯୋଗୁରୁ ଆସିଥିଲି। ସାର୍ଟିଫିକେଟ ହେଲାଣି? ଆଜ୍ଞା। ଖାଇବା? ଖାଇବା ଅଧା ଖାଇକିରି ମୁଁ ପତର ଧରିକି ଅଧଘଣ୍ଟା ହେଲା ଠିଆ ହେଇଛି। ହେଇନି, ଦଉନାହାନ୍ତି। କଣ ପାଇଁ? ମୁଁ ଡାଲମା ମାଗିଲି, ଦଉନାହାନ୍ତି। କହୁଛନ୍ତି ଭାତ ହେଲେ ଖାଇବ, ନହେଲେ ଦିଆ ହବନି। କେତେ ସମୟ ଏମିତି ଠିଆ ହେଲେଣି? ଏ 20 ମିନିଟ୍ ହେଲାଣି। ପତ୍ର ଧରି ଠିଆ ହେଇଛି? ଆଜ୍ଞା। ତେଣୁ ଖାଇବାକୁ ହେଇନି, ଭାତ ଫୁଟିନି ଏତେବେଳେ ଯାକେ। ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ବଡ଼ ଅସୁବିଧା ହଉଛି। ଯୋଉମାନେ ହୁଣ୍ଡା ହୁଡ଼ା ପିଲା ଗୁଡ଼ା ସବୁ ଆସିଛନ୍ତି ନା, ହ୍ୟାଣ୍ଡିକାପ୍ଟ ପିଲା ଗୁଡ଼ା, ଆଉ ସବୁ କିଏ ଅଧା ଖାଇ ଠିଆ ହେଇଛି, କିଏ ଟୋଟାଲ ଖାଇବାକୁ ଭାତ ନାହିଁ, ଟୋଟାଲ ତଳକୁ କରିସାରିଲାଣି। ଆଉ ଏଇଆ ଚାଲିଛି, ଆଉ କ'ଣ? ଚିକିତ୍ସା, ଡକ୍ଟର ଦେଖିବା ପାଇଁ ଆଉ। ବର୍ଷା କେମିତି ହଉଛି? ବର୍ଷା ପ୍ରବଳ ହଉଛି। ଜାଗା ଥିଲେ ବସିବା ପାଇଁ ଜାଗା ନାହିଁ। ଆଉ ଅଟୋରେ ଆସିଥିଲୁ, ଅଟୋରେ ଆସିକି ଏକଥା ତିନ୍ତୁଛୁ। ଆଉ ନାଇଁ, ଏପର୍ଯ୍ୟନ୍ତ ଦେଖିନି। ଗୋଟେ କରିକି କେତେ ଆସି ସମୟ ଠିଆ ହେଲାଣି? ଏ ଘଣ୍ଟାଏ 1.5 ଘଣ୍ଟା ହବ।